ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଷୟ ତୃତୀୟା। ସମସ୍ତେ ଜାଣିଥିବେ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ହେଇଥାଏ। ତ ଅକ୍ଷୟ ତୃତୀୟା ଯେହେତୁ ହୋଇଥାଏ, ଆଜିକା ଦିନରେ ସୁନା କିଣିଲେ କାଳେ ବହୁତ ଭଲ। ତ ମୁଁ ଜାଣିଥିଲି, ଅଫିସରୁ ମୁଁ ସିଧା ପଳେଇ ଆସିଥିଲି। ମନରେ ଥିଲା କେତେବେଳେ ଅଫିସରୁ 6ଟା ବାଜିବ, ମୁଁ ଯିବି, ଯାଇକି ଗୋଟେ ସୁନା ଜିନିଷ କ'ଣ ଗୋଟେ ଆଣିବି। ତ ଭାବି ଭାବିକା ଭାବି ଭାବିକା ମୁଁ ଅଫିସରୁ ଆସୁଥିଲି। ତାପରେ ଦିଦିଙ୍କୁ କଲ୍ କଲି, "ଦିଦି, ତୁମେ କେଉଁଠି ଅଛ? ମୋର ଗୋଟେ ସୁନା ଜିନିଷ ଆଣିବାର ଅଛି। ତୁମେ କେଉଁଠି ଅଛ? ଆସିଯାଅ।" ତ ସେ ଆସିକି ପହଞ୍ଚି ଯାଇକି ଡାକିଲେ, "ପିଙ୍କି, ମୁଁ ଆସିଯାଇଛି। ଆଉ କେଉଁଠିକି କ'ଣ ସୁନା ଆଣିବା କଥା, ଚାଲ ଯିବା।" ଦେଖି ତ ଆମେ ଦୁଇ ଜଣ ସାଙ୍ଗରେ ବାହାରି ଯାଇଥିଲୁ। ବାହାରି ଯାଇକି ଯାଇକି ସୁନା ଦୋକାନରେ ପହଞ୍ଚି ଯାଇଥିଲୁ। ମୋର ଆଣିବାର ଥିଲା ଉପର ଇୟରିଂ। ଯେହେତୁ ତଳ ଇୟରିଂ ଅଛି, ଉପର ଇୟରିଂ ଥିଲା, ବଟ୍ ସେଇଟା ଗୋଟେ ପଟ ହଜି ଯାଇଥିଲା। ସେଥିପାଇଁ ଆଉ ଗୋଟେ ମୁଁ ଆଣିବା ପାଇଁ ଯାଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଷୟ ତୃତୀୟା। ସମସ୍ତେ ଜାଣିଥିବେ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ହେଇଥାଏ। ତ ଅକ୍ଷୟ ତୃତୀୟା ଯେହେତୁ ହୋଇଥାଏ, ଆଜିକା ଦିନରେ ସୁନା କିଣିଲେ କାଳେ ବହୁତ ଭଲ। ତ ମୁଁ ଜାଣିଥିଲି, ଅଫିସରୁ ମୁଁ ସିଧା ପଳେଇ ଆସିଥିଲି। ମନରେ ଥିଲା କେତେବେଳେ ଅଫିସରୁ 6ଟା ବାଜିବ, ମୁଁ ଯିବି, ଯାଇକି ଗୋଟେ ସୁନା ଜିନିଷ କ'ଣ ଗୋଟେ ଆଣିବି। ତ ଭାବି ଭାବିକା ଭାବି ଭାବିକା ମୁଁ ଅଫିସରୁ ଆସୁଥିଲି। ତାପରେ ଦିଦିଙ୍କୁ କଲ୍ କଲି, "ଦିଦି, ତୁମେ କେଉଁଠି ଅଛ? ମୋର ଗୋଟେ ସୁନା ଜିନିଷ ଆଣିବାର ଅଛି। ତୁମେ କେଉଁଠି ଅଛ? ଆସିଯାଅ।" ତ ସେ ଆସିକି ପହଞ୍ଚି ଯାଇକି ଡାକିଲେ, "ପିଙ୍କି, ମୁଁ ଆସିଯାଇଛି। ଆଉ କେଉଁଠିକି କ'ଣ ସୁନା ଆଣିବା କଥା, ଚାଲ ଯିବା।" ଦେଖି ତ ଆମେ ଦୁଇ ଜଣ ସାଙ୍ଗରେ ବାହାରି ଯାଇଥିଲୁ। ବାହାରି ଯାଇକି ଯାଇକି ସୁନା ଦୋକାନରେ ପହଞ୍ଚି ଯାଇଥିଲୁ। ମୋର ଆଣିବାର ଥିଲା ଉପର ଇୟରିଂ। ଯେହେତୁ ତଳ ଇୟରିଂ ଅଛି, ଉପର ଇୟରିଂ ଥିଲା, ବଟ୍ ସେଇଟା ଗୋଟେ ପଟ ହଜି ଯାଇଥିଲା। ସେଥିପାଇଁ ଆଉ ଗୋଟେ ମୁଁ ଆଣିବା ପାଇଁ ଯାଇଥିଲି। ମୋତେ ଯେହେତୁ ସାଧା ସିଧା ପୁରା ସିମ୍ପଲ୍ ଭଲ ଲାଗେ, ସେଥିପାଇଁ ମୁଁ ପୁରା ସାଧା ଇୟରିଂଟା ବାଛିଲି। ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ବାଛିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। କେମିତି ଲାଗୁଛି ନିହାତି ଜଣେଇବେ, ଠିକ୍ ଅଛି? ଇୟରିଂଟାକୁ ମୋ କାନରେ ପିନ୍ଧିବା ପରେ ଆଉ ମୋର ଖୁସି କହିଲେ ନ ସରେ। ମୁଁ ଯାଉଛି, ଏବେ ରୋଷେଇ କରିବି। ଭାତ ତ ହେଇସାରିଥିଲା, ଭେଣ୍ଡି ତରକାରୀ କରିଥିଲି। ଭେଣ୍ଡି ତରକାରୀ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଯାଉଛି ମୁଁ ଏବେ ଖାଇବି। ମାନେ ମୁଁ ଭାତ ନେଇ ଆସିଲି। ଦେଖନ୍ତୁ, ଭାତ ଆଉ ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ପକେଇକି ତରକାରୀ କରିଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ଲାଗିବ। ତା ସହିତ ମୋ ନାନୀ ଘରକୁ ଯାଇଥିଲି, ସେଠୁ ଆଣିଥିଲି ଆମ୍ବୁଲ ଖଟା। ସେଠି ଜଣଙ୍କର ପୂଜା ଥିଲା, ତ ତାଙ୍କ ପୂଜାରେ ଆମ୍ବୁଲ ଖଟା ହେଇଥିଲା। ମୋର ସେ ପ୍ରିୟ ବୋଲି ମୁଁ ସେଥିପାଇଁ ଟିକେ ନେଇ ଆସିଥିଲି। ଆମ୍ବୁଲ ଖଟା ଥିଲା ଆଉ ଭେଣ୍ଡି ତରକାରୀ କରିଦେଇଥିଲି, ଭାତ କରିଦେଇଥିଲି। ବର୍ତ୍ତମାନ ପାଇଁ ମୁଁ ଖାଇବି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ତ ଖାଇବା ଆରମ୍ଭ କଲି, ଆପଣମାନେ ବି ଖାଆନ୍ତୁ ଆଉ ରାତିରେ ପୁରା ବଢ଼ିଆ ନିଦ ସେ ଶୋଇପଡ଼ନ୍ତୁ। ୱାଓ, ଭେଣ୍ଡି ତରକାରୀଟା ମସ୍ତ ହେଇଛି। ଆଉ ଆମ୍ବୁଲ ଖଟା ତ ମୁଁ କାଲି ଖାଇଥିଲି ପୂଜାରେ, ମାନେ ତ ବଢ଼ିଆ ହେଇଥିବ, ଆପଣ ଜାଣିଥିବ। ଆମ୍ବୁଲ ଖଟା ବି ବଢ଼ିଆ ଥିଲା। ମୁଁ ଖାଇଲିଣି, ଆପଣମାନେ ଖାଆନ୍ତୁ ଆଉ ଆରାମସେ ଶାନ୍ତିରେ ଶୋଇପଡ଼ନ୍ତୁ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।